ନମସ୍କାର ଦର୍ଶକ ବନ୍ଧୁ, କ'ଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ, ନକ୍ଷତ୍ର, ରାଶି ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ, ଘରର ବାସ୍ତୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ ଆପଣଙ୍କର ଭାଗ୍ୟ ଉନ୍ନତି କରିବାକୁ ଏବଂ ଆପଣଙ୍କର ଲାଇଫ ଷ୍ଟାଇଲ୍କୁ ବଦଳିବାକୁ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଆପଣ ଘର କଲା ପରେ ଆପଣଙ୍କର ବହୁତ ଉନ୍ନତି ହେଇଯାଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପିଲାଙ୍କର ଉନ୍ନତି, ତା ଛଡ଼ା ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଇଯାଉଛି। ମାତ୍ର ବେଳେବେଳେ ଦେଖିଥିବେ ଆପଣଙ୍କର ଘର ବନଉଛନ୍ତି, ଠିକ୍ ତାପରେ ଆପଣଙ୍କର ଅବନତି ଆରମ୍ଭ ହେଇଯାଉଛି, ଆପଣଙ୍କର ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଯାଉଛି, ପିଲାମାନେ ଆପଣଙ୍କର ଅବାଧ୍ୟ ହେଇଯାଉଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଅସୁବିଧା ରହିଯାଉଛି, ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ ମଧ୍ୟ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଏଥିପାଇଁ ଆପଣଙ୍କର ବାସ୍ତୁଦାୟୀ? ମୁଁ କହିବି ହଁ ଆଜ୍ଞା, ବାସ୍ତୁଦାୟୀ, କାହିଁକିନା ବାସ୍ତୁ ମଣିଷ ଜୀବନରେ ଗୋଟେ ଏମିତି ରୋଲ୍ କରିଥାଏ ଯେଉଁଟାକି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରାଇବା ସହିତ ବାସ୍ତୁ ଆପଣଙ୍କର ନେଗେଟିଭ ବାସ୍ତୁ ଆପଣଙ୍କର ଡାଉନ୍ ମଧ୍ୟ କରିଦେଇଥାଏ। ଆପଣଙ୍କର ଇଚ୍ଛା, ମୋର ବି ଇଚ୍ଛା, ଗୋଟେ ବହୁତ ସୁନ୍ଦର ଘର, ଘର ଭିତରେ ଶାନ୍ତିରେ ରହିବାକୁ, ଖୁସିରେ ଆପଣଙ୍କର ବସବାସ କରିବାକୁ। ଠିକ୍ ସେହିପରି ଆପଣମାନଙ୍କର ଘର ନିଶ୍ଚିନ୍ତ ଭାବରେ ତ କରିଦେଇଛନ୍ତି, ତେବେ ଆପଣଙ୍କ ଘରରେ କୌଣସି ବାସ୍ତୁ ପ୍ରୋବ୍ଲେମ୍ ରହୁଛି କି? ତେବେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆପଣଙ୍କର କ'ଣ କହେ ଘର। ଆଜି କ'ଣ କହେ ଘର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱରସ୍ଥିତ ଗଜେନ୍ଦ୍ର ଦାସ ବାବୁଙ୍କ ଘରକୁ ଏବଂ ମ୍ୟାଡ଼ାମ ଆରତୀ ମ୍ୟାଡ଼ାମଙ୍କ ଘରକୁ। ତେବେ ତାଙ୍କ ଘର ତ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଘର ଭିତରେ ବାସ୍ତୁ ଆପଣଙ୍କର କ'ଣ କହୁଛି ଦେଖିବାକୁ ଭୁଲନ୍ତୁନି ଆମର ଏହି କାର୍ଯ୍ୟକ୍ରମ। ମ୍ୟାଡ଼ାମ, ଆମେ ନେଇ ଘର କରିଛୁ, ଆଉ ଘରର ଟିକେ ବାସ୍ତୁ ଦୋଷ, ଘରର କେମିତି ଉନ୍ନତି ହବ, ଆଉ ଛୁଆ ପିଲାଙ୍କର ଟିକେ ଭବିଷ୍ୟତ ଦେଖିବେ, ନିଶ୍ଚିନ୍ତ ଭାବରେ ଆମେ ଦେଖିଦେବା। ମୁଁ ତ ସିଡ଼ିରେ ପାଟେ ଆପଣଙ୍କର ଉଠି ଆସିଲା ବେଳକୁ ସିଡ଼ି ଆପଣଙ୍କର ବହୁତ ପଜିଟିଭ ଏନର୍ଜି ରହିଛି, ସିଡ଼ି ଆପଣଙ୍କର ମୁଁ ଗଣି ଗଣି ମଧ୍ୟ ଆସିଲି, 45 ଷ୍ଟେପ୍ ରହିଛି ଯେଉଁଟାକି ଆପଣଙ୍କର ଅଡ୍ ନମ୍ବର ହେଉଛି ସିଡ଼ି। ତାପରେ ଆପଣଙ୍କର କ୍ଲକ୍ ୱାଇଜ୍ ସିଡ଼ି, କ୍ଲକ୍ ୱାଇଜ୍ ସିଡ଼ି ପିଲାଙ୍କର ଉନ୍ନତିରେ ବହୁତ ହେଲ୍ପ କରିଥାଏ। ଘରର ଆପଣଙ୍କର ସିଡ଼ିର ଷ୍ଟେପ୍ ଯେମିତି ବଢି ବଢି ଚାଲିଥାଏ, ଯଦି ଘରର ସିଡ଼ି ଆପଣଙ୍କର ଠିକ୍ରେ ସଠିକ୍ ଭାବରେ ଥାଏ ତେବେ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ସେଭଳି ବଢି ବଢି ଚାଲିବ, ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟ, ତାଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଭଲ, ତାଙ୍କର ଫ୍ୟାମିଲି ଲାଇଫ୍ ବହୁତ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ବଂଶଧର ମଧ୍ୟ ଆହୁରି ବହୁତ ସୁନ୍ଦର ଭାବରେ ରହିପାରିବେ। ତ ଏଗୁଡ଼ାକ ଘରର ସିଡ଼ି ଉପରେ ମଧ୍ୟ ଡିପେଣ୍ଡ କରେ। ତେବେ ମୁଁ ତ ଆପଣଙ୍କ ଘର ଭିତରଟା ଦେଖିନି, ଘର ଭିତରେ ଦେଖିଲେ ଆପଣଙ୍କର ଜଣାପଡ଼ିବ ଆପଣଙ୍କ ଘରର ଅନ୍ୟ କେଉଁଠି ବାସ୍ତୁ ଦୋଷ ରହିଛି କି ନାହିଁ, ବାସ୍ତୁ ଅନୁଯାୟୀ ଆପଣଙ୍କ ଘର ଠିକ୍ଠାକ୍ ରହିଛି କି ନାହିଁ, ଏବଂ ବାସ୍ତୁ ଯଦି କେଉଁଠି କିଛି ଭୁଲ୍ଭାଲ୍ ଥିବ ଆମେ ଅଳ୍ପ ସ୍ୱଳ୍ପରେ କେମିତି ପ୍ରତିକାର କରିପାରିବା ସେଇଭଳି ଆପଣଙ୍କର ମଧ୍ୟ ମୁଁ କିଛି ଆପଣଙ୍କୁ ବତେଇ ଦେଇପାରିବି। ତେବେ ଏବେ ଆସିବ ତ ଆପଣ ଦେଖିଦେବା ଆମେ କେମିତି ଆପଣଙ୍କର ଘରର ଏଣ୍ଟ୍ରାନ୍ସ ପାଖରୁ ଆପଣଙ୍କର ବାସ୍ତୁ ଦୋଷଟାକୁ ଦେଖିବା କ'ଣ କେମିତି ରହିଛି। ଆପଣଙ୍କର ଘର ତ ଆପଣଙ୍କର ଏନର୍ଜି ଲେବୁଲ ବହୁତ ସୁନ୍ଦର ଭାବରେ ରହିଛି, ଆପଣଙ୍କର ଆକ୍ଚୁଆଲି ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗକୁ ଆପଣଙ୍କର ଘରର କବାଟ ମୁହଁଟା ଆପଣଙ୍କର ଖୋଲା ରହୁଛି ଯେତେବେଳକୁ ସିଡ଼ିରୁ ଆପଣଙ୍କର ବାହାରୁଛନ୍ତି। ମାତ୍ର ଆପଣଙ୍କର ପଜିଟିଭ ରହୁଛି କେବଳ ଆପଣଙ୍କର ଘରର ସାମ୍ନାରେ ଯେଉଁ ହନୁମାନଙ୍କ ସିଡ଼ି ତଳୁ ଓହ୍ଲେଇଲା ବେଳକୁ ଘରର ଆପଣଙ୍କର ଯେତେବେଳକୁ ଦକ୍ଷିଣ ପଶ୍ଚିମ ଘର ଆପଣଙ୍କର ଏଣ୍ଟ୍ରାନ୍ସଟା ଆପଣଙ୍କର ଥାଏ ସେହି ସମୟରେ ଘର ଭିତରକୁ ଆପଣଙ୍କର ଯଦି ହନୁମାନଙ୍କ ମୁହଁଟା ରହିଥାଏ ସେଇଟା ଆପଣଙ୍କର ପଜିଟିଭ ଏନର୍ଜି ଦେଇଥାଏ। ତେଣୁ ଆପଣଙ୍କର ଏଇଟା ବାସ୍ତୁ ଅନୁଯାୟୀ ମଧ୍ୟ ବହୁତ ସୁନ୍ଦରରେ ରଖିଛନ୍ତି, ଘର ଆପଣଙ୍କର ଠିକ୍ ପଶିଲା ବେଳକୁ ଆପଣଙ୍କର ହନୁମାନଙ୍କର ମୂର୍ତ୍ତି ଯେହେତୁ ରଖିଛନ୍ତି ଯେଉଁଟାକି ଆପଣଙ୍କର ପଜିଟିଭ ଏନର୍ଜି ଆପଣଙ୍କର ଦେବା ସହିତ ଆପଣଙ୍କର ଲାଇଫରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଘଟେଇବାର ଚାନ୍ସେସ୍ ମଧ୍ୟ ରହିଥାଏ। ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କର ଘରେ ଜଷ୍ଟ ପଶୁ ପଶୁ ଆପଣଙ୍କର ଠିକ୍ ଆପଣଙ୍କର ଉତ୍ତର ଦିଗରେ ଆପଣଙ୍କର ରହିଛନ୍ତି, ଆପଣଙ୍କର ଏଇଟା ନର୍ଥ ଇଷ୍ଟରେ ରହୁଛନ୍ତି ଯେଉଁଟା ଐଶାନ୍ୟ କୋଣରେ ଆପଣଙ୍କର ରହିଛନ୍ତି ଗଣେଶଙ୍କର ମୂର୍ତ୍ତିଟା, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ ଜାଗାରେ ରଖିଛନ୍ତି, ଏବଂ ଗଣେଶଙ୍କର ମୂର୍ତ୍ତି ଯଦି ଆପଣଙ୍କର ଘର ଭିତରକୁ ଯଦି ନଜର ରଖୁଥିବ ତେବେ ଆପଣଙ୍କର ଆଗକୁ ଯେତିକି ବାଧାବିଘ୍ନ ରହିଛି ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂରୀଭୂତ ମଧ୍ୟ ରହିଯିବ, ଏବଂ ଗଣେଶ ଆପଣଙ୍କର ଯେତେ ପ୍ରକାରର ବାଧାବିଘ୍ନ ଦୂରୀଭୂତ କରିବା ସହିତ ଧୀରେ ଧୀରେ ଆପଣଙ୍କର ପିଲାମାନଙ୍କର ମଧ୍ୟ ଇମ୍ପ୍ରୁଭମେଣ୍ଟରେ ବହୁତ ଭଲ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କର ଏଇଠି ତ ଗଣେଶଙ୍କର ମୂର୍ତ୍ତି ଆପଣ ରଖିଛନ୍ତି, ଟ୍ରାଏ କରିବେ ଗଣେଶଙ୍କ ପାଖରେ ସବୁବେଳେ ପାଇଁ ଧୂପ ଦୀପ କିଛି ରାଶି ଲଡ଼ୁ ଗୋଟେ ଭୋଗ ଦେବା ପାଇଁ ଯେଉଁଟାକି ଆହୁରି ମଧ୍ୟ ପଜିଟିଭ ଏନର୍ଜି ଦେବ, ଏବଂ ଆପଣଙ୍କର ପ୍ରତ୍ୟେକ ବୁଧବାରକୁ ବୁଧବାର ଦୁବପତ୍ର କିଛି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, 11 ଦୁବପତ୍ର ଆପଣ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ।
ତେବେ ଏବେ ଆସନ୍ତୁ ମ୍ୟାଡ଼ାମ ଦେଖିନେବା ଆପଣଙ୍କର ପ୍ରଥମ କଥା ହେଉଛି ଘରର ଏନର୍ଜି ଆପଣଙ୍କର ଡିପେଣ୍ଡ କରେ ରୋଷେଇ ଘରୁ ଆଉ ଠାକୁର ଘରୁ। ଠାକୁର ଘର ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ, ରୋଷେଇ ଘର ଠିକ୍ଠାକ୍ ଅଛି କି ନାହିଁ, ସେଇ ଦୁଇଟା ବିଷୟରେ ମଧ୍ୟ ଆସନ୍ତୁ ପ୍ରଥମେ ଦେଖିନେବା, ତାପରେ ଅନ୍ୟାନ୍ୟ ଘର ଆପଣଙ୍କର ଦେଖିବା। ମ୍ୟାଡ଼ାମ ଆପଣଙ୍କର ଠାକୁର ଘର ତ ମୁଁ ଦେଖିଲି, ଠାକୁର ଘର ଆକ୍ଚୁଆଲି ଆପଣଙ୍କର ହବା କଥା ନର୍ଥ ଇଷ୍ଟ ପଟେ, ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ ବୋଲି କୁହାଯାଏ। ମାତ୍ର ଆପଣଙ୍କର ଘରରେ ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ଠାକୁର ଘରଟାକୁ କରିଦେଇଛନ୍ତି। ଅଗ୍ନିକୋଣରେ ଠାକୁରଙ୍କ ଘର ରହିବ ଯଦି ଆପଣଙ୍କର, ଏଇଟା ମଝିରେ ମଝିରେ ଆପଣଙ୍କର ବାଧା ବିଘ୍ନ ସୃଷ୍ଟି କରିଥାଏ। ଅଗ୍ନିକୋଣରେ ଆପଣଙ୍କର ଯେତେବେଳକୁ କୌଣସି ଚଣ୍ଡିପାଠ କିମ୍ବା ଆପଣଙ୍କର କୌଣସି ପୂଜା ସିଦ୍ଧ ପୂଜା ତଳକୁ ହୁଏ, ସେହି ସମୟରେ ଅଗ୍ନିକୋଣରେ ପୂଜାଟା ହୁଏ। ମାତ୍ର ଆପଣଙ୍କ ଘରେ ଯେତେବେଳକୁ ଆପଣଙ୍କର ଲକ୍ଷ୍ମୀଙ୍କର ବସବାସ କରୁଛନ୍ତି, ସେହି ସମୟରେ ଆପଣଙ୍କର କ'ଣ ହୁଏ, ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ପୂଜା କରିବା କଥା ନୁହେଁ। ତେବେ ମଧ୍ୟ ଆପଣଙ୍କର ଅଗ୍ନିକୋଣରେ ଠାକୁର ଘର ତ ହେଇଯାଇଛି, ତାକୁ ତ ଆଉ ଚେଞ୍ଜ କରିପାରିବେ ନାହିଁ। ଗୋଟେ କାର୍ଯ୍ୟ କରିବେ, ଆପଣଙ୍କ ଘରରେ ଠାକୁର ଘରରେ ଆପଣଙ୍କର ଦୀପ ସବୁବେଳେ ଲଗେଇକି ରଖିବେ। ଦୀପ ଯଦି ଆପଣଙ୍କର ଲଗେଇକି ରଖୁଛନ୍ତି ଅଗ୍ନିକୋଣରେ, ତେବେ ଆପଣଙ୍କର ଯେତିକି ନେଗେଟିଭ ଏନର୍ଜି ରହୁଛି ଆପଣଙ୍କର ବାସ୍ତୁ ଅନୁଯାୟୀ ଠାକୁର ଘର ଯେଉଁ ନେଗେଟିଭ ଏନର୍ଜି ରହୁଛି, ସେଇଟା ଆପଣଙ୍କର ପଜିଟିଭ ଏନର୍ଜିରେ ମଧ୍ୟ ରହିପାରିବ। ତେବେ ଏବେ ଆସନ୍ତୁ ଆମେ ଦେଖିନେବା ଆପଣଙ୍କ ଘରେ, ଦେଖନ୍ତୁ ମୁଁ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଘରର ଏନର୍ଜି ଲେବୁଲ ଏଇଠି ଆପଣଙ୍କର କୌଣସି ପ୍ରକାର ରହୁନି। ମାତ୍ର ଠାକୁର ଘରେ ଏନର୍ଜି ଲେବୁଲ ସବୁବେଳେ ପଜିଟିଭ ରହିବା କଥା, ଯେହେତୁ ଏଇଟା ଆପଣଙ୍କର ଅଗ୍ନିକୋଣରେ ରହିଛି, ଏଇଠି ଆପଣଙ୍କର ପଜିଟିଭ ଏନର୍ଜିଟା ଆସିପାରୁ ନାହିଁ। ଆପଣ ଏଇଠି ଯଦି ପାରୁଛନ୍ତି ଗୋଟେ ଦୀପଟେ ଆପଣଙ୍କର ଲଗେଇ ଦିଅନ୍ତୁ, ତେବେ ଦେଖିନେବା ଆପଣଙ୍କ ଘରର ଠାକୁର ଘରର ଏନର୍ଜି ଲେବୁଲ ପୁଣି ଆପଣଙ୍କର ଠିକ୍ଠାକ୍ ରହୁଛି କି ନାହିଁ, ପୁଣି କିଛି ପ୍ରୋବ୍ଲେମ୍ ରହୁଛି। ଏବେ ଦେଖନ୍ତୁ ମ୍ୟାଡ଼ାମ ଆପଣ ତ ଦୀପ ତ ଲଗେଇଦେଲେ, ଏବେ ଆପଣଙ୍କର ଦେଖିବେ ଏଇଟା ଅଗ୍ନିକୋଣରେ ସବୁବେଳେ ଦୀପ ଲଗେଇଥିବେ, ନଚେତ ଆପଣଙ୍କର ଧୂପକାଠିଟେ ହଉ କିମ୍ବା ଆପଣଙ୍କର ଯେକୌଣସି ଲାଇଟିଂ ହଉ ଗୋଟେ ଲଗେଇଦେବେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଆପଣଙ୍କର ଦୀପ ଲଗେଇଦେଲେ, ଦୀପ ଲଗେଇଲା ପରେ ଆପଣଙ୍କର ଅଗ୍ନିକୋଣରେ ଯଦି ଠାକୁର ଘର ରହୁଛି ତାର ଆପଣଙ୍କର ଏନର୍ଜି ଲେବୁଲ ଯେତେବେଳକୁ ନେଗେଟିଭ ଥିଲା, ଏବେ ଦୀପ ଲଗେଇଲା ପରେ ଆପଣଙ୍କର ଏନର୍ଜି ଲେବୁଲ କେମିତି କ'ଣ ରହୁଛି ଏଇ ବିଷୟରେ ଆସନ୍ତୁ ଦେଖିନେବା। ଏପରେ ଏବେ ଆପଣ ଦେଖନ୍ତୁ ଏନର୍ଜି ଲେବୁଲ ପୁରା ଖୋଲିଗଲା ଆପଣଙ୍କର। ସେଥିପାଇଁ ଅଗ୍ନିକୋଣରେ ଯଦି ଠାକୁର ଘର କରୁଛନ୍ତି, ଚେଷ୍ଟା କରିବେ ସବୁବେଳେ ପାଇଁ ଗୋଟେ ଲାଇଟିଂ କିଛି ରହିବା ପାଇଁ, ଯେଉଁଟାକି ଆପଣଙ୍କର ଦୀପଟେ ହଉ ଧୂପଟେ ହଉ ଅଗ୍ନି ଯେମିତି ଆପଣଙ୍କର ରହିବ ସେଇପଟେ ଆପଣଙ୍କର ଟ୍ରାଏଟା କରିବେ, ଯେଉଁଟାକି ଆପଣଙ୍କର ଆଗକୁ ଉନ୍ନତିରୁ ଉନ୍ନତି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଇତ୍ୟାଦିରେ ଆପଣଙ୍କର ମଧ୍ୟ ହେଲ୍ପ କରିବାରେ ସାହାଯ୍ୟ କରିଥାଏ। ଏବେ ତ ଦର୍ଶକ ବନ୍ଧୁ ଆପଣ ଦେଖିଦେଲେ ମ୍ୟାଡ଼ାମଙ୍କର ଠାକୁର ଘର ବିଷୟରେ, ଏବେ ଆସନ୍ତୁ ଦେଖିନେବା ତାଙ୍କର ରୋଷେଇ ଘର ଆପଣଙ୍କର କ'ଣ କହୁଛି ବାସ୍ତୁ, ଏହି ବିଷୟରେ ମଧ୍ୟ ଆସନ୍ତୁ ଜାଣିନେବା। ଏଇଟା ମ୍ୟାଡ଼ାମ ଆପଣଙ୍କର ତ ରୋଷେଇ ଘର ଅଗ୍ନିକୋଣରେ ମଧ୍ୟ ରହିଛି, ଆପଣଙ୍କର ରୋଷେଇ ଘର ସିଷ୍ଟମ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ମାତ୍ର ଆପଣଙ୍କର ଏଇଠି ମାର୍କ କରିବେ ଅଗ୍ନିକୋଣରେ ଆପଣଙ୍କର ରହିଯାଇଛି ଯେଉଁ ବେସିନ୍ଟା, ୱାସ୍ ବେସିନ୍ଟା, ଯେଉଁଟାକି ଆପଣଙ୍କର ପାଣି ଅଗ୍ନିକୋଣରେ ପାଣି ସବୁବେଳେ ୟୁଜ୍ କରିବେ ନାହିଁ, ସବୁବେଳେ ଟ୍ରାଏ କରିବେ ଏଇଟା ଆପଣଙ୍କର ଯେମିତି ଧୁଆଧୁଇ ହେଇଯିବା ପରେ ଆପଣଙ୍କର ପୁଣି କଳଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବାକୁ, ଯେତେ କମ୍ ପାଣି ଏଇଠି ଆପଣଙ୍କର ୟୁଜ୍ କରିବେ ସେତେ ଆପଣଙ୍କର ଧନ ବୃଦ୍ଧିରେ ମଧ୍ୟ ସହାୟକ ହେଇପାରିବ। ଆଉ ଗୋଟେ କଥା ହେଉଛି ଆପଣଙ୍କର ଗ୍ୟାସ୍ ଚୁଲା ତ ଆପଣଙ୍କର ପୂର୍ବ ଦିଗକୁ ରହିଛି, ଏଇଠି ଆପଣଙ୍କର ମାର୍କ କରନ୍ତୁ ଆପଣଙ୍କର ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ଏଇଠି ଏନର୍ଜି ଲେବୁଲ ମଧ୍ୟ ବହୁତ ସୁନ୍ଦର, ରୋଷେଇ ଘରର ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଏବଂ ଆପଣଙ୍କର ଗ୍ୟାସ୍ ଚୁଲା ଆପଣଙ୍କର ଯେଉଁଠି ରଖିଛନ୍ତି ସେଇଟା ମଧ୍ୟ ଆପଣଙ୍କର ପୂର୍ବ ଦିଗକୁ ମୁହଁ କରିକି ଆପଣଙ୍କର ରୋଷେଇ କରୁଛନ୍ତି, ଯେଉଁଟାକି ଆପଣଙ୍କର ପଜିଟିଭ ଏନର୍ଜି ବହୁତ ଦେଉଛି। ମାତ୍ର ଏଇଠି ଗୋଟେ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ସେଇଟା ଦେଖନ୍ତୁ ଆପଣଙ୍କର ନୈରତ କୋଣ ଯେଉଁଟା ଆପଣଙ୍କର କହୁଛନ୍ତି ୱେଷ୍ଟ ଆଉ ସାଉଥ୍ ଡିରେକ୍ସନର କର୍ଣ୍ଣରଟା ଯେଉଁଟା, ସେଇଟା ଆପଣଙ୍କର ଝରକାଟା ଆକ୍ଚୁଆଲି ସେଇପଟେ ରଖିବା କଥା ନୁହେଁ। ସାଉଥ୍ ୱେଷ୍ଟରେ ଆପଣଙ୍କର ଯେହେତୁ କିଚେନ୍ର ଝରକା ଗୋଟେ ରହିଯାଇଛି, ଏଇଠି ଆପଣଙ୍କର ଦେଖନ୍ତୁ ଏନର୍ଜି ଲେବୁଲ ଏଇଠି ଆପଣଙ୍କର କିଛି ନାହିଁ, କାହିଁକିନା ଏଇଠି ଆପଣଙ୍କର ଏଇ ବାଟେ ଦେଇକି ଆପଣଙ୍କର ଯେତିକି ଲାଇଟ୍ ଏୟାର ପାସ୍ କରିବ ସେତିକି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ କରେଇବ। ଶାରୀରିକ ଅସୁସ୍ଥତା ଏଇଠି, କାହିଁକିନା ଏଇଟା ଆପଣଙ୍କର ରୋଷେଇ ଘର, ଶାରୀରିକ ଅସୁସ୍ଥତା କରିବ, ଖାଦ୍ୟ ଠିକ୍ରେ ହଜମ ନହେବା ଇତ୍ୟାଦି ଆପଣଙ୍କର କରେଇଦେବ। ସେଥିପାଇଁ ଏଇଟାକୁ ଆପଣଙ୍କର ତ କିଛି ଚେଞ୍ଜ କରିପାରିବେନି, ଏଇଠି ସବୁବେଳେ ଟ୍ରାଏ କରିବେ ଏଇଠି ଗୋଟେ ସ୍କ୍ରିନ୍
ଲଗେଇଦେବା ପାଇଁ। ସ୍କ୍ରିନ୍ ଲଗେଇବା ଫଳରେ ଆପଣଙ୍କର ଏଇଠି ଆଉ ଯେତିକି ଲାଇଟ୍ ଟିୟର୍ ପାସ୍ କରିବା କଥା ସେତିକି ପାସ୍ କରିପାରିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏନର୍ଜି ଲେବୁଲ୍ ଘରର ଠିକ୍ଠାକ୍ରେ ରହିପାରିବ। ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କର ଦେଖିଲେ ମ୍ୟାଡ଼ାମଙ୍କର ଆପଣଙ୍କର ବହୁତ ସୁନ୍ଦର ଭାବରେ ରୋଷେଇ ଘର ରଖିଛନ୍ତି, ରୋଷେଇ ଘର ପୂର୍ବ ଦିଗକୁ ମଧ୍ୟ ମୁହଁ କରିକି ରଖିଛନ୍ତି। ମାତ୍ର ଆପଣଙ୍କର ଏଇଠି ଆପଣଙ୍କର ଅଗ୍ନିଗୁଣରେ ବେସିନ୍ଟା ଯେହେତୁ ରଖିଦେଇଛନ୍ତି, ଟିକେ ଟ୍ରାଏ କରିବେ ବେସିନ୍ଟା କମ୍ ୟୁଜ୍ କରିବା ପାଇଁ, ଏବଂ ଆପଣଙ୍କର ସେଇ ଝରକାଟା ଯଦି ବନ୍ଦ ରଖିଦେଉଛନ୍ତି, ଆପଣଙ୍କର ଅନ୍ୟାନ୍ୟ କିଛି ଆଉ ଆପଣଙ୍କର ଦୋଷ ଏଇ ଘରେ ଆପଣଙ୍କର ରୋଷେଇ ଘରର ଅନ୍ୟାନ୍ୟ କୌଣସି ଦୋଷ ଆପଣଙ୍କର ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଦେଖିନେବା ଆପଣଙ୍କର ସାର୍ ମ୍ୟାଡ଼ାମଙ୍କର ମାଷ୍ଟର୍ ବେଡ୍ରୁମ୍ ଆପଣଙ୍କର କ'ଣ କହୁଛି। ମାଷ୍ଟର୍ ବେଡ୍ରୁମ୍ରେ ଆପଣଙ୍କର ଘର ପୋଜିସନ୍ ଠିକ୍ ଅଛି ନା ନାହିଁ, ଏବଂ ବେଡ୍ରୁମ୍ରେ ଆପଣଙ୍କର ବେଡ୍ ପୋଜିସନ୍ ଠିକ୍ ଅଛି ନା ନାହିଁ, ଏବଂ ବେଡ୍ରୁମ୍ରେ ଆପଣଙ୍କର ମିରର୍ ପୋଜିସନ୍ ଠିକ୍ ଅଛି ନା ନାହିଁ, ଏହି ବିଷୟରେ ଆସନ୍ତୁ ଜାଣିନେବା। ଆଜ୍ଞା, ନିଶ୍ଚିନ୍ତ ଭାବରେ ବେଡ୍ରୁମ୍ର ସାଜସଜ୍ଜା ତ ବହୁତ ସୁନ୍ଦର ଭାବରେ ରହିଛି। ତା ଛଡ଼ା ଆପଣଙ୍କର ବହୁତ ବଢ଼ିଆ ଲାଗିଲା ଏଇ ଘରର ଆପଣଙ୍କର ବେଡ୍ରୁମ୍ଟା, ମାଷ୍ଟର୍ ବେଡ୍ରୁମ୍ ଯେଉଁଠି ହବା କଥା ଆପଣଙ୍କର ଯେଉଁଟା କହୁଛନ୍ତି ସାଉଥ୍ ୱେଷ୍ଟ ପୋଜିସନ୍, ସେଇ ଜାଗାରେ ଆପଣଙ୍କର ମାଷ୍ଟର୍ ବେଡ୍ରୁମ୍ଟା ରହିଛି, ଯେଉଁଟାକି ଆଗକୁ ମାନେ ଏଇ ଜାଗାରେ ଯଦି ମୁରବୀ କକ୍ଷ ଆମର କୁହାଯାଏ, ଏଇଟା ଆପଣଙ୍କର ବାସ୍ତୁ ଲାଙ୍ଗୁଏଜ୍ରେ ମୁରବୀ କକ୍ଷ ବୋଲି କୁହାଯାଏ, ମୁରବୀ ଯଦି ଏଇ ଘରେ ବସବାସ କରନ୍ତି, ଏଇ ଘରେ ଯଦି ଶୁଅନ୍ତି, ତେବେ ଆପଣଙ୍କର ପିଲାମାନେ ତାଙ୍କର କଥା ମାନନ୍ତି, ନିଜର ରେସ୍ପନ୍ସିବିଲିଟି ମୁରବୀଙ୍କର ରେସ୍ପନ୍ସିବିଲିଟି ବଢ଼ିକି ରହିଥାଏ, ଏବଂ ଆପଣଙ୍କର ସବୁ କାର୍ଯ୍ୟରେ ତାଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଥାଏ, କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ, ସବୁଥିରେ ଆପଣଙ୍କର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଟା ବେଡ୍ରୁମ୍ର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇ ବେଡ୍ରୁମ୍ଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ରହିଛି, ଏବଂ ଆପଣଙ୍କର ବେଡ୍ରେ ମଧ୍ୟ ମୁଁ ଦେଖିପାରୁଛି, ବେଡ୍ରେ ମଧ୍ୟ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି, ଯେଉଁଟାକି ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ଆପଣଙ୍କର ବହୁତ ସୁନ୍ଦର ଭାବରେ ମାନେ ହଜବେଣ୍ଡ ୱାଇଫ୍ ରିଲେସନ୍ସିପ୍ଟା ବହୁତ ସୁନ୍ଦର ଭାବରେ ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କର ବେଡ୍ରୁମ୍ ଯଦି ବନେଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ନିଜସ୍ୱ ବେଡ୍ରୁମ୍ ବନେଇବାକୁ ଚାହୁଁଛନ୍ତି, ମୁରବୀ ଆପଣ ନିଜେ ଅଛନ୍ତି, ଘରର ମୁରବୀ ଆପଣ ନିଜେ ଅଛନ୍ତି, ତେବେ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କର ସାଉଥ୍ ୱେଷ୍ଟର ଆପଣଙ୍କର ଡିରେକ୍ସନ୍ରେ ମୁରବୀ କକ୍ଷଟା ବନେଇବାକୁ, କିଛି ନହେଲେ ଆପଣଙ୍କର ଯଦି ସାଉଥ୍ ୱେଷ୍ଟ ଯଦି କର୍ଣ୍ଣ ନ ମିଳୁଛି, ଆପଣଙ୍କର ପଶ୍ଚିମ ଦିଗରେ ମଧ୍ୟ ଆପଣଙ୍କର ବେଡ୍ରୁମ୍ଟା ବନେଇ ପାରିବେ ମଧ୍ୟ, ସେଇଟା ମଧ୍ୟ କେତେ ପରିମାଣରେ ଆପଣଙ୍କର ପଜିଟିଭ୍ ଏନର୍ଜି ବହୁତ ପରିମାଣରେ ମଧ୍ୟ ଦେଇଥାଏ। ତେବେ ଆପଣଙ୍କର ଏଇଠି ମ୍ୟାଡ଼ାମଙ୍କର ବେଡ୍ ମଧ୍ୟ ଆପଣଙ୍କର ଦେଖିଦିଅନ୍ତୁ, ଦକ୍ଷିଣ ଦିଗକୁ ବେଡ୍ରେ ମୁଣ୍ଡ କରିକି ଶୋଉଛନ୍ତି, ଯେଉଁଟାକି ଆପଣଙ୍କର ଏନର୍ଜି ଲେବୁଲ୍ ଆପଣଙ୍କର ବହୁତ ସୁନ୍ଦର ରହୁଛି, ଏବଂ ଯଦି ଆପଣଙ୍କର କପୁଲ୍ ଅଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଟ୍ରାଏ କରନ୍ତୁ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ, ସେଇଟା ଆପଣଙ୍କର ଫ୍ୟୁଚର୍ ପାଇଁ ମଧ୍ୟ ବହୁତ ବଢ଼ିଆ ରୋଲ୍ ମଧ୍ୟ କରିଥାଏ। ତେବେ ମ୍ୟାଡ଼ାମ, ମୁଁ ତ ଆପଣଙ୍କର ବେଡ୍ରୁମ୍ ତ ଦେଖିଲି, ଆପଣଙ୍କର ବେଡ୍ରୁମ୍ରେ ସବୁ ତ ଠିକ୍ ଅଛି, ଆପଣଙ୍କର ଉତ୍ତର ଦିଗକୁ ମୁହଁ କରିକି ଆପଣଙ୍କର ଆଲମିରାଟା ମଧ୍ୟ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ, ସବୁ ଦୃଷ୍ଟିରୁ ଉନ୍ନତି ମଧ୍ୟ କରିବ, କିନ୍ତୁ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଏଇଠି ବେଡ୍ର ରିଫ୍ଲେକ୍ସନ୍ ମିରର୍ ଉପରେ ପଡ଼ୁଛି, ଯେଉଁଟାକି ଆପଣଙ୍କର ବେଡ୍ର ରିଫ୍ଲେକ୍ସନ୍ ମିରର୍ ଉପରେ ପଡ଼ିବା ଭଲ ନୁହେଁ। କିନ୍ତୁ ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ଦେଖେଇ ଦେଉଛି ଏଇଠି ଦେଖନ୍ତୁ, ସେଥିପାଇଁ ନେଗେଟିଭ୍ ଏନର୍ଜି ରହୁଛି। ଆପଣ ଯେତେବେଳେ ସାଜସଜ୍ଜା ହେଉଛନ୍ତି, ସେହି ସମୟରେ ମିରର୍ରେ ମୁହଁ ଦେଖନ୍ତୁ, ମାତ୍ର ଯେଉଁ ସମୟରେ ଆପଣଙ୍କର ସାଜସଜ୍ଜା ହେଉନାହାନ୍ତି, ତ ମିରର୍ ଉପରେ ଆପଣଙ୍କର ଗୋଟେ ପର୍ଦ୍ଦା ଗୋଟେ ପକେଇଦେବେ, ସ୍କ୍ରିନ୍ ଯେଉଁଟା କହୁଛନ୍ତି ସେଇଟା ପକେଇ ଦେଇକି ରଖିବେ, ପୁଣି ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ସାଇଡ୍ କରି ଆପଣ ସାଜସଜ୍ଜା ମଧ୍ୟ ହେଇପାରିବେ, ଯାହାଦ୍ୱାରା କି ବେଡ୍ର ରିଫ୍ଲେକ୍ସନ୍ ମଧ୍ୟ ମିରର୍ରେ ପଡ଼ିବନି, ଏବଂ ଘରର ଏନର୍ଜି ଲେବୁଲ୍ ମଧ୍ୟ ଠିକ୍ଠାକ୍ରେ ରହିବ। ଦର୍ଶକ ବନ୍ଧୁ, ମିରର୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ଆପଣଙ୍କର ବାସ୍ତୁ ଉପରେ, ତେଣୁ ଆପଣମାନେ ଯେତେବେଳକୁ ମଧ୍ୟ ଘର ବନାଉଛନ୍ତି, ମିରର୍ଟାର ପୋଜିସନ୍ ଦେଖି ଯାଇକି ଆପଣ ବନାନ୍ତୁ, ମିରର୍ ସବୁବେଳେ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗ କାନ୍ଥରେ ଆପଣଙ୍କର ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପୂର୍ବ ଦିଗକୁ ଟୁଆର୍ଡସ୍ ମୁହଁ କରି ଆପଣଙ୍କର ସଜବାଜ ହେଇପାରିବେ, ଏବଂ ଉତ୍ତର ଦିଗକୁ ମୁହଁ କରି ମଧ୍ୟ ସଜବାଜ ହେଇପାରିବେ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଦେଖିଲେ ମ୍ୟାଡ଼ାମଙ୍କର ବେଡ୍ରୁମ୍ର ପୋଜିସନ୍ ଦେଖିଲେ, ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ଅଛି। ମ୍ୟାଡ଼ାମଙ୍କର ଆଲମିରା ପୋଜିସନ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି, ଯେଉଁଟାକି ଆପଣଙ୍କର ମୁଁ ସବୁବେଳେ କୁହେ ଆପଣଙ୍କ ମୁହଁ ଟୁଆର୍ଡସ୍ ଉତ୍ତର ଦିଗ ହେଇକି ଯେମିତି ଆଲମିରା ଆପଣଙ୍କର ଖୋଲି ପାରିବେ, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଯେତିକି ଆପଣଙ୍କର ଜମିବାଡ଼ି କାଗଜପତ୍ର ରଖୁଛନ୍ତି, ଆର୍ଥିକ ସମ୍ବନ୍ଧୀୟ କାରବାର କରୁଛନ୍ତି, ଉତ୍ତର ଦିଗକୁ ଯଦି ମୁହଁ କରି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ବାସ୍ତୁ ଅନୁଯାୟୀ ବହୁତ ସୁନ୍ଦର ଭାବରେ ଫଳଫଳ ମଧ୍ୟ ଦେଇଥାଏ। ଏବେ ତ ଆପଣ ଦେଖିନେଲେ ମ୍ୟାଡ଼ାମଙ୍କର ବେଡ୍ରୁମ୍ ପୋଜିସନ୍, ଏବେ ଆସନ୍ତୁ ଦେଖିନେବା ତାଙ୍କ ପୁଅ ରୁମ୍ର ପୋଜିସନ୍ କେମିତି ରହୁଛି, ଏବଂ ପିଲାମାନଙ୍କର ରୁମ୍ ତାଙ୍କର କେମିତି ଠିକ୍ ଅଛି ନା ରଙ୍ଗ ଅଛି, ଏହି ବିଷୟରେ ଆସନ୍ତୁ ଦେଖିନେବା।
ମ୍ୟାଡ଼ାମ ଆସନ୍ତୁ ପିଲାମାନଙ୍କର। ଆଜ୍ଞା ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ପିଲାଙ୍କର ବେଡ୍ରୁମଟା ତ ବହୁତ ବଢ଼ିଆ ହେଇଛି, ପିଲାଙ୍କର ଏଠି ମଧ୍ୟ ଆପଣଙ୍କର ବୁକ୍ ସେଲ୍ଫଟା ମଧ୍ୟ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣଙ୍କର ପିଲାଙ୍କର ପାଠପଢ଼ା ପାଇଁ ମଧ୍ୟ ୟୁଜ୍ କରୁଛନ୍ତି। ତେବେ ମ୍ୟାଡ଼ାମ ଏଇଠି ମଧ୍ୟ ଆପଣଙ୍କର ବେଡ୍ର ପୋଜିସନ୍ ଯେଉଁ ଭଳିଆ ରହିଛି ଠିକ୍ ଆପଣଙ୍କର ମିରର୍ର ସାମ୍ନାସାମ୍ନି ହେଇକି ବେଡ୍ର ପୋଜିସନ୍ ରହିଛି, ସେଥିପାଇଁ ଏଇ ବେଡ୍ଟାକୁ ଆପଣଙ୍କର କମ୍ ୟୁଜ୍ କରିବେ, ଏବଂ ଯଦି ୟୁଜ୍ କରୁଛନ୍ତି ମଧ୍ୟ ଏଇଠି ଆପଣଙ୍କର ମିରର୍ଟାକୁ ଆପଣଙ୍କର ଘୋଡ଼େଇକି ରଖିବେ, ଯେଉଁଟାକି ଆପଣଙ୍କର ଏନର୍ଜି ଲେବୁଲ୍ ଠିକ୍ ଠାକ୍ରେ ରହିବ। କାହିଁକିନା ଆପଣଙ୍କ ଘରର ଦୁଇଟା ମିରର୍ ଆପଣଙ୍କର ଯେଉଁ ଜାଗାରେ ରହିଛନ୍ତି ସେଇଟା ଟିକେ ଆପଣଙ୍କର ଏନର୍ଜି ଲେବୁଲ୍କୁ କମେଇ ଦିଏ, ମାତ୍ର ଆପଣଙ୍କର ଏଇ ବେଡ୍ଟାକୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ୟୁଜ୍ କରିପାରିବେ। ଦେଖନ୍ତୁ ଏଇଠି ଆପଣଙ୍କର ଏଇ ଘରର ଆପଣଙ୍କର ବାସ୍ତୁ କୌଣସି ଦୋଷଯୁକ୍ତ ନାହାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସେ ରହିଛନ୍ତି। ମାତ୍ର ଏଇ ମିରର୍ଟାକୁ ଆପଣଙ୍କର ଯଦି ଚେଞ୍ଜ କରୁଛନ୍ତି, କିମ୍ବା ମିରର୍ ତ ଚେଞ୍ଜ କରିପାରିବେନି, ମିରର୍ଟାକୁ ଜଷ୍ଟ ଆପଣଙ୍କର ଘୋଡ଼େଇକି ରଖିଦେବେ, ଯେଉଁଟାକି ସ୍କ୍ରିନ୍ ଟାଣିଦେବେ, ଏବଂ ଆପଣଙ୍କର ଏଥରକୁ ୟୁଜ୍ କଲା ସମୟରେ ସେଇଟାକୁ ଖୋଲିକି ୟୁଜ୍ ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କର ଠିକ୍ ଠାକ୍ରେ ରହିପାରିବ। ପିଲାଙ୍କର ବେଡ୍ରୁମ୍ ମଧ୍ୟ ବହୁତ ସୁନ୍ଦର ଜାଗାରେ ରହିଛି, କମ୍ପ୍ୟୁଟର ମଧ୍ୟ ଆପଣଙ୍କର ପିଲା ଯେଉଁ ୟୁଜ୍ କରୁଛନ୍ତି କମ୍ପ୍ୟୁଟର ମଧ୍ୟ ବହୁତ ବଢ଼ିଆ ଜାଗାରେ ରହିଛି, ସେଥିପାଇଁ ଆପଣଙ୍କର ପିଲାମାନଙ୍କର ଏଇଠି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ଘଟିବାର ଚାନ୍ସେସ୍ ମଧ୍ୟ ରହୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଇ ଯେଉଁ ମିରର୍ କଥା ମୁଁ ଯେଉଁ କହିଲି, ମିରର୍ଟାକୁ ଆପଣଙ୍କର ଟ୍ରାଏ କରିବେ ପର୍ଦ୍ଦାଟାକୁ ଘୋଡ଼େଇକି ରଖିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ନେଗେଟିଭ୍ ଏନର୍ଜି ରହିବା କଥା ତା ମଧ୍ୟ ଦୂରୀଭୂତ ହେଇଯିବ, ଏବଂ ଆପଣଙ୍କର ଏଇଠି ଏଇ ଯେଉଁ ବେଡ୍ଟାରେ ଆପଣ ଟିକେ ଆଭଏଡ୍ କରିବେ କମ୍ ଶୋଇବାକୁ, ଏଇ ବେଡ୍ଟାରେ ଆପଣଙ୍କର ପିଲା ଯଦି ଶୋଉଛନ୍ତି ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ମଧ୍ୟ ରହିପାରିବ। ଦର୍ଶକ ବନ୍ଧୁ ଏବେ ତ ଆପଣଙ୍କର ଦେଖିନେଲେ ମ୍ୟାଡ଼ାମଙ୍କର ପିଲାମାନଙ୍କର ବେଡ୍ରୁମ୍ ବିଷୟରେ, ଏବେ ଆସନ୍ତୁ ଦେଖିନେବା ତାଙ୍କର ଟଏଲେଟ୍ ରୁମ୍ କେମିତି ଅଛି, ଟଏଲେଟ୍ ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକ୍ ଠାକ୍ ଅଛି କି ନାହିଁ ଏଇ ବିଷୟରେ ଆସନ୍ତୁ ଜାଣିନେବା। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏଇ ବାଥରୁମ୍ର ପୋଜିସନ୍ ମୁଁ ଆପଣଙ୍କର ଯେତିକି ଦେଖିପାରୁଛି, ଆପଣଙ୍କର ବାଥରୁମ୍ର ପୋଜିସନ୍ ଆପଣଙ୍କର ନୈଋତ୍ୟ କୋଣରେ ରହିଗଲା, ଯେଉଁଟାକି ଆପଣଙ୍କର ସାଉଥ୍ ୱେଷ୍ଟ ବୋଲିକିରି ଆମର କୁହାଯାଏ। ନୈଋତ୍ୟ କୋଣରେ ଆପଣଙ୍କର ଯଦି ଟଏଲେଟ୍ ରୁହେ ସେଇଟା ଆପଣଙ୍କର ନେଗେଟିଭ୍ ଏନର୍ଜି ଦେଇଥାଏ। ତେବେ ଏବେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ତ ମୁଁ କହିଲି ଦେଖନ୍ତୁ ଏଇଟା ଆପଣଙ୍କର ଏଇଠି ଦେଖନ୍ତୁ ଆପଣଙ୍କର ଏନର୍ଜି ଲେବୁଲ୍ ଏଇଠି ଆପଣଙ୍କର କୌଣସି ପ୍ରକାରର ନାହିଁ, କାହିଁକି ନା ଆପଣଙ୍କର ନୈଋତ୍ୟ କୋଣ ଆପଣଙ୍କର ଯେଉଁ ଟଏଲେଟ୍ ରୁମ୍ଟାକୁ ଆପଣଙ୍କର କେବେ ହେଲେ ସାଉଥ୍ ୱେଷ୍ଟ ଡିରେକ୍ସନ୍ରେ ବନେଇବା କଥା ନୁହେଁ, ଯାହାଦ୍ୱାରା କି ଆପଣଙ୍କର ଏଇ ପ୍ଲେସ୍ଟାକୁ ଆମର କୁହାଯାଏ ରାହୁଙ୍କର ପ୍ଲେସ୍। ରାହୁଙ୍କର ପ୍ଲେସ୍ରେ ଆପଣଙ୍କର ଯଦି ନେଗେଟିଭ୍ କାମ ଆହୁରି ହେଉଛି ସେଇଟା ଆହୁରି ଆଗ୍ରେସିଭ୍ ମଧ୍ୟ ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ଘରେ ନକାରାତ୍ମକ ଏନର୍ଜି ପ୍ରବେଶ କରିବାର ସମ୍ଭାବନା ବହୁତ ପରିମାଣରେ ଥାଏ। ତାଦ୍ୱାରା କ'ଣ ହୁଏ ନା ଆପଣଙ୍କର ଶାରୀରିକ ଅସୁସ୍ଥତା, ହାର୍ଟ ପ୍ରୋବ୍ଲେମ୍ ଇତ୍ୟାଦି ମଧ୍ୟ କରେଇ ଦେଇଥାଏ, ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ବଢ଼େଇ ଦେଇଥାଏ। ତେଣୁ ଆପଣଙ୍କର ଏଇଟା ତ କରିଦେଇଛନ୍ତି, ତାକୁ ତ କୌଣସି ପ୍ରକାର ଚେଞ୍ଜ କରିପାରିବେନି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଫିଟକିରି ମାର୍କେଟରେ ମିଳେ, ଫିଟକିରି ନେଇକି ଆପଣଙ୍କର ଟଏଲେଟ୍ ରୁମ୍ ଭିତରେ ରଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଏନର୍ଜି ଲେବୁଲ୍କୁ ବଢ଼େଇବା ସହିତ ଆପଣଙ୍କର ଆଗକୁ ମଧ୍ୟ ଏଇଟା ଆପଣଙ୍କର ଉନ୍ନତି ମଧ୍ୟ କରେଇପାରିବ। ଆଉ ଏଇଟାକୁ ଯେତେ ଦୂର ପାରୁଛନ୍ତି କମ୍ ୟୁଜ୍ କରନ୍ତୁ, ଏବଂ ସବୁବେଳେ କ୍ଲୋଜ୍ କରିକି ମଧ୍ୟ ରଖିଥାନ୍ତୁ। ଆଜ୍ଞା, ଏବେ ତ ଦର୍ଶକ ବନ୍ଧୁ ଆପଣ ଦେଖିନେଲେ ଆପଣଙ୍କର ମ୍ୟାଡ଼ାମଙ୍କର ଟଏଲେଟ୍ ମଧ୍ୟ ଆପଣଙ୍କର ଯେଉଁଟାକି ଟିକେ ନେଗେଟିଭ୍ ପ୍ଲେସ୍ରେ ରହିଯାଇଛି, ଯାହାଦ୍ୱାରା କି ଆପଣଙ୍କର ଉନ୍ନତି ପଥରେ ମଧ୍ୟ ସାମୟିକ ଭାବରେ ବାଧାବିଘ୍ନ ସୃଷ୍ଟି କରିଥାଏ, ତା'ର ମଧ୍ୟ ପ୍ରତିକାର ମୁଁ ମ୍ୟାଡ଼ାମଙ୍କୁ କହିଦେଇଛି। ଆପଣମାନଙ୍କ ଘରେ ମଧ୍ୟ ଯଦି ଆପଣଙ୍କର ନୈଋତ୍ୟ କୋଣରେ ବାଥରୁମ୍ଟା ରହୁଛି, ତେବେ ଆପଣମାନେ ମଧ୍ୟ ଟ୍ରାଏ କରିପାରନ୍ତି ଫିଟକିରି ରଖିକି ଆପଣମାନେ ମଧ୍ୟ ଟ୍ରାଏ କରିପାରନ୍ତି, ଯାହାଦ୍ୱାରା କି ନେଗେଟିଭ୍ ଏନର୍ଜି ଆପଣଙ୍କର ପଜିଟିଭ୍ ଏନର୍ଜିରେ କନ୍ଭର୍ଟ ହେଇପାରିବ। ଦର୍ଶକ ବନ୍ଧୁ ଏଇଠି ଆଉ ଗୋଟେ କଥା ଆପଣ ମାର୍କ ରଖନ୍ତୁ, ଏଇଟା ମ୍ୟାଡ଼ାମଙ୍କର ଆପଣଙ୍କର ଘରର ଘଣ୍ଟା ଆପଣଙ୍କର ଠିକ୍ ପୂର୍ବ ଦିଗକୁ ରହିଛି, ଯେଉଁଟାକି ସମୟାନୁବର୍ତ୍ତିତା ସହିତ ପିଲାମାନଙ୍କର କ୍ଷେତ୍ରରେ ଉନ୍ନତି, ଆଗକୁ ଭବିଷ୍ୟତରେ ସବୁ କ୍ଷେତ୍ରରେ ସବୁ ଠିକ୍ ସମୟରେ ଠିକ୍ କାମ ହେବା ଏଇଟା ବହୁତ ଡିପେଣ୍ଡ କରିଥାଏ ଘରର ଘଣ୍ଟା। ତେଣୁ ଆପଣଙ୍କର ଘରର ଘଣ୍ଟା ଆପଣଙ୍କର ମାର୍କ କରନ୍ତୁ, ମ୍ୟାଡ଼ାମଙ୍କ ଘରର ଘଣ୍ଟା ଆପଣଙ୍କର ଠିକ୍ ପୂର୍ବ ଦିଗରେ ଉଦିତ ହେବା ଜାଗାରେ, ସୂର୍ଯ୍ୟ ଉଦିତ ହେବା ଜାଗାରେ ଆପଣଙ୍କର ରହୁଛି, ଯେଉଁଟାକି ବହୁତ ପଜିଟିଭ୍ ଏନର୍ଜି ମଧ୍ୟ ଦେଇଥାଏ। ତେଣୁ ମ୍ୟାଡ଼ାମ ଆପଣଙ୍କର ଘଣ୍ଟା ପୋଜିସନ୍, ବେଡ୍ରୁମ୍ ଦୁଇଟାର ପୋଜିସନ୍ ତ ବହୁତ ସୁନ୍ଦର ଭାବରେ ରହିଛି, କେବଳ ବେଡ୍ରୁମ୍ରେ ଆପଣଙ୍କର ମିରର୍ ପୋଜିସନ୍ଟା ଯାହା ଠିକ୍ କରିଦେବେ, ତାଦ୍ୱାରା ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଆପଣଙ୍କର ଘରେ ଆଉ ପଶିବାର ସମ୍ଭାବନା ରହିବ ନାହିଁ। ମ୍ୟାଡ଼ାମ ଆପଣଙ୍କ
ଘରର ଅନ୍ୟାନ୍ୟ ପୋଜିସନ ତ ବହୁତ ସୁନ୍ଦର ଭାବରେ ରହିଛି। ଏବେ ଡାଇନିଂ ଟେବୁଲର ପୋଜିସନ ମଧ୍ୟ ଆମେ ଦେଖିଦେବା। ଆପଣଙ୍କର ଡାଇନିଂ ଟେବୁଲ ଆପଣଙ୍କର ଯେଉଁଠିକି ଆପଣ ବସି ଖାଦ୍ୟ ଗ୍ରହଣ କରୁଛନ୍ତି ତାର ଏନର୍ଜି ଲେବୁଲ ଆପଣଙ୍କର କେମିତି କ'ଣ ରହିଛି ଏ ବିଷୟରେ ମଧ୍ୟ ଆସନ୍ତୁ ଦେଖିବା। ଦେଖନ୍ତୁ ଆପଣଙ୍କର ଡାଇନିଂ ପ୍ଲେସ୍ର ମଧ୍ୟ ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ରହୁଛି, ଯେଉଁଟାକି ଆପଣଙ୍କର ବସିକି ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟ ପାଚନରେ ଆପଣଙ୍କର ହଜମ କ୍ରିୟାରେ ମଧ୍ୟ ଏଇଟା ବହୁତ ରୋଲ୍ ମଧ୍ୟ କରିଥାଏ। ତେଣୁ ଆପଣଙ୍କର ଡାଇନିଂ ପ୍ଲେସ୍ଟା ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ଏଇଠି ସାଜସଜ୍ଜା ହେଇକି ମଧ୍ୟ ରହିଛି। କିନ୍ତୁ ଡାଇନିଂ ରୁମ୍ର ସାମ୍ନାରେ ଯଦି ଆପଣଙ୍କର ସେ ଯେଉଁ ବାଥରୁମ୍ଟାକୁ ଆପଣଙ୍କର ଯେତେ ଦୂର କମ୍ ୟୁଜ୍ କରିବେ ସେଇଟା ଆହୁରି ମଧ୍ୟ ଆପଣଙ୍କର ପଜିଟିଭ୍ ଭାଇବ୍ସ ମଧ୍ୟ ସୃଷ୍ଟି କରିବ। ଦୋସ୍ତ ବନ୍ଧୁ, ଏବେ ତ ଆପଣଙ୍କର ଦେଖିନେଲେ ଆପଣଙ୍କର ମ୍ୟାଡ଼ାମ୍ଙ୍କର ଆପଣଙ୍କର କେତେ ସୁନ୍ଦର ଭାବରେ ଡାଇନିଂ ଟେବୁଲ୍ଟା ଆପଣଙ୍କର ରଖିଛନ୍ତି। ଦୁଇଟା ବେଡ୍ରୁମ୍ର ପୋଜିସନ୍ ମଧ୍ୟ ବହୁତ ବଢ଼ିଆରେ ରହିଛି। ବେଡ୍ରୁମ୍ର ପୋଜିସନ୍ ଏମିତି ରହିଛି ଯେଉଁଟାକି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ସହିତ ଘରର ମୁରବୀମାନଙ୍କର ଇମ୍ପ୍ରୁଭମେଣ୍ଟ, ମୁରବୀଙ୍କ କଥା ସମସ୍ତେ ଶୁଣିବା ଏବଂ ଆଗକୁ ତାଙ୍କର ସବୁ କ୍ଷେତ୍ରରେ ସମୟାନୁବର୍ତ୍ତିତା ହୋଇକି କାର୍ଯ୍ୟ କରିବା ମଧ୍ୟ ଏଠି ଆପଣଙ୍କର ପରିଲକ୍ଷିତ ରହିପାରିବ ଭବିଷ୍ୟତରେ। ତେବେ ଏବେ ଆସନ୍ତୁ ମ୍ୟାଡ଼ାମ୍, ଆମେ ଦେଖିନେବା ଆପଣଙ୍କର ଘରର ଡ୍ରଇଂ ରୁମ୍ ଆପଣଙ୍କର କ'ଣ କହୁଛି, ଯେଉଁଠିକି ଆପଣଙ୍କର ବସିକି କୌଣସି ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରୁଥାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ଯେଉଁ ଗେଷ୍ଟକୁ ମଧ୍ୟ ବସେଇଥାନ୍ତି। ବନ୍ଧୁ, ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମଙ୍କର ଏଇଟା ତ ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ର ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଭାବରେ ରହିଛି। ଡ୍ରଇଂ ରୁମ୍ର ଆପଣଙ୍କର ଯେକୌଣସି ଡିସ୍କସନ୍ ଡ୍ରଇଂ ରୁମ୍ରେ ବସି କରୁଛନ୍ତି ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏଇଠି ଆପଣଙ୍କର ଦେଖନ୍ତୁ ଆପଣଙ୍କର ଡ୍ରଇଂ ରୁମ୍ର ଆପଣଙ୍କର ପୋଜିସନ୍ ମଧ୍ୟ ବହୁତ ବଢ଼ିଆ ସେ ରହିଛି। ମ୍ୟାଡ଼ାମ୍, ନିଶ୍ଚିନ୍ତ ଭାବରେ ଆପଣଙ୍କର ଡ୍ରଇଂ ରୁମ୍ର ପୋଜିସନ୍ ତ ବହୁତ ବଢ଼ିଆ ରହିଛି। ଆଉ ଗୋଟେ ବହୁତ ବଢ଼ିଆ କଥା ହେଲା, ଆପଣଙ୍କ ଘରେ ପଶୁ ପଶୁ ଠିକ୍ ପୂର୍ବ ଦିଗରେ ଆପଣଙ୍କର ରହିଛି ଘଣ୍ଟା, ଯେଉଁଟାକି ଆପଣଙ୍କର ସମୟାନୁବର୍ତ୍ତିତା ସହିତ ଆପଣଙ୍କର ଲାଇଫ୍ର ସବୁ କାର୍ଯ୍ୟ ଠିକ୍ ସମୟରେ ଠିକ୍ କାମଟା କରେଇଦେବ। ତେଣୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ସାଜସଜ୍ଜା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ଆପଣଙ୍କର ସାଜସଜ୍ଜା। ଆପଣଙ୍କର ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ଭାବରେ ରହିଛି ଏବଂ ଆପଣଙ୍କର ହଜବେଣ୍ଡ ୱାଇଫ୍ର ଫଟୋ ମଧ୍ୟ ଆପଣଙ୍କର ଘରେ ମଧ୍ୟ ଠିକ୍ ଏଣ୍ଟ୍ରାନ୍ସରେ ରଖିଛନ୍ତି, ଯେଉଁଟାକି ମାନେ ଆପଣଙ୍କର ରିଲେସନ୍ସିପ୍ଟାକୁ ମଧ୍ୟ ଗ୍ରୋଥ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରୋଲ୍ କରେ। ଦୋସ୍ତ ବନ୍ଧୁ, ଏବେ ତ ଆପଣଙ୍କର ଦେଖିନେଲେ ଆମେ ଯେଉଁ ଆସିଥିଲୁ ଶ୍ରୀଯୁକ୍ତ ଗଜେନ୍ଦ୍ର ଦାସଙ୍କ ଘରକୁ, ମ୍ୟାଡ଼ାମଙ୍କ ଘରକୁ। ତେବେ ଘରର ଛୋଟ ମୋଟ କିଛି ପ୍ରତିକାର ଆବଶ୍ୟକ, ଯେଉଁଟାକି ଆପଣଙ୍କର ଠାକୁର ଘର, ମ୍ୟାଡ଼ାମ ଆପଣଙ୍କୁ ଯେଉଁଭଳିଆ କହିଲି ଠାକୁର ଘର, ଟଏଲେଟ୍ ରୁମ୍ଟା ଏବଂ ଆପଣଙ୍କର ଯେଉଁ ୱାଶ୍ ବେସିନ୍ଟା, ରୋଷେଇ ଘର ସେ ଯେଉଁ ଝରକାଟା, ଛୋଟ ଛୋଟ ଯେଉଁ ପ୍ରତିକାର ଆପଣଙ୍କର ଦରକାର ସେଇଟା ଆପଣ ନିଶ୍ଚିନ୍ତ ଭାବରେ କରିଦେବେ। ମେନ୍ଲି ଆପଣଙ୍କର ବେଡ୍ରୁମ୍ର ମିରର୍ଟା ଯେଉଁ ପ୍ରୋବ୍ଲେମେଟିକ୍ରେ ରହିଛି ତାକୁ ମଧ୍ୟ ଆପଣଙ୍କୁ ଘୋଡ଼େଇକି ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମୋତେ ପ୍ରଥମେ ଆସିଲା ବେଳକୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବା, ଆପଣଙ୍କର ମ୍ୟାରେଜ୍ କେମିତି ଠିକ୍ ଟାଇମ୍ରେ ହେବା ଇତ୍ୟାଦି ଆପଣଙ୍କର ବହୁତ ମଧ୍ୟ ଠିକ୍ ଠାକ୍ରେ ହେଇଯିବା ସହିତ ତାଙ୍କ ଲାଇଫ୍ଟା ମଧ୍ୟ ବହୁତ ସୁନ୍ଦର ଭାବରେ ମଧ୍ୟ କଟିପାରିବ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସିଲେ ଆସିକି ଘରର ବହୁତ ଗୁଡ଼ିଏ ବାସ୍ତୁ ଉପରେ ଆପଣ କହିଗଲେ, ମୁଁ ପିଲାଙ୍କ ଭବିଷ୍ୟତ ପାଇଁ ଏଗୁଡ଼ାକ ନିଶ୍ଚୟ କରିବି। ଆଜ୍ଞା, ଧନ୍ୟବାଦ। ଦୋସ୍ତ ବନ୍ଧୁ, ଆମେ ତ ଏବେ ଦେଖିନେଲେ ଆପଣଙ୍କର ମ୍ୟାଡ଼ାମଙ୍କ ଘରକୁ ଯେଉଁ ଆସିଥିଲୁ କେତେ ସୁନ୍ଦର ଘର କରିଛନ୍ତି, ଘରର ଛୋଟ ମୋଟ ବାସ୍ତୁ ଯାହା ଅଛି ତାହା ମଧ୍ୟ ଆପଣଙ୍କର ମ୍ୟାଡ଼ାମଙ୍କୁ କହିବା ଅନୁସାରେ ମ୍ୟାଡ଼ାମ ମଧ୍ୟ ପ୍ରତିକାର ମଧ୍ୟ କରିଦେବେ ନିଶ୍ଚିନ୍ତ ଭାବରେ। ତେବେ ଦୋସ୍ତ ବନ୍ଧୁ, ଆପଣଙ୍କର ଏହି କାର୍ଯ୍ୟକ୍ରମର ଶେଷରେ ଆମର ଦେଖୁଥାନ୍ତୁ ଠାକୁର ଘରର ବାସ୍ତୁ ଆପଣଙ୍କର କ'ଣ କହୁଛି, ଠାକୁର ଘର ବାସ୍ତୁ ଆପଣଙ୍କର ଠିକ୍ ଅଛି ତ, ଯଦି ବାସ୍ତୁ ଆପଣଙ୍କର ଠିକ୍ ନାହିଁ କିପରି କରିବେ ତାର ପ୍ରତିକାର, ଏହି ବିଷୟରେ ଆମର କାର୍ଯ୍ୟକ୍ରମର କ'ଣ କହେ ଘରର କାର୍ଯ୍ୟକ୍ରମ ଆଜି ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଆଜିର ବାସ୍ତୁ ଟିପ୍ସରେ ଜାଣନ୍ତୁ ଆପଣଙ୍କର କେମିତି ଠାକୁର ଘରର ବାସ୍ତୁ ପ୍ରତିକାର କରିବେ। ଦୋସ୍ତ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ବାସ୍ତୁ ଅନୁଯାୟୀ ପୂଜା ଘର କିପରି ହେବା ଉଚିତ। ଘରର ଉତ୍ତର ପୂର୍ବ ଦିଗ, ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ ବୋଲି କହନ୍ତି, ତାହା ସର୍ବୋତ୍ତମ ସ୍ଥାନ ପୂଜା ଘର ପାଇଁ। ପୂଜା କରିବା ସମୟରେ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସିବେ। ପୂଜା ଘର ସର୍ବଦା ତଳ ଘରେ ରହିବା ଉଚିତ ହେବ। ଉତ୍ତର କିମ୍ବା ପୂର୍ବ ଦିଗକୁ ଝରକା ବା କବାଟ କରନ୍ତୁ। ପୂଜା ସମୟରେ ତମ୍ବା ପାତ୍ର ବ୍ୟବହାର କରନ୍ତୁ, ହାଲକା ରଙ୍ଗ ପ୍ରଚୁର ଆଲୋକ ପୂଜା ଘରେ ବ୍ୟବହାର କରନ୍ତୁ। ପୂଜା ଘର ସିଡ଼ି ତଳେ ରଖନ୍ତୁ ନାହିଁ, ଗାଧୁଆ ଘର ସାମ୍ନାରେ ପୂଜା ଘର ରଖନ୍ତୁ ନାହିଁ, ମୂର୍ତ୍ତି ପରସ୍ପର ସାମ୍ନାସାମ୍ନି ରଖନ୍ତୁ ନାହିଁ, ମୃତ ବ୍ୟକ୍ତିଙ୍କର ଫଟୋ ପୂଜା ଘରେ ରଖନ୍ତୁ ନାହିଁ, ଶୟନ କକ୍ଷରେ ପୂଜା ଘର ଆପଣଙ୍କର କରନ୍ତୁ ନାହିଁ, ଦୀପ ଏବଂ ଧୂପ ସର୍ବଦା ପୂଜା ଘରର ଦକ୍ଷିଣ ପୂର୍ବ ଦିଗକୁ ରଖନ୍ତୁ, ଭଙ୍ଗା ମୂର୍ତ୍ତି ଆପଣଙ୍କର ପୂଜା ଘରେ ବ୍ୟବହାର କରନ୍ତୁ ନାହିଁ। ରହୁଛି, ଧନ୍ୟବାଦ।